ପିତାମାତା ସୁକୃତରୁ ପୁତ୍ର କନ୍ୟା ସୁଖୀ ର ତାତ୍ପର୍ଯ୍ୟ କଣ? ଆଜିର ସମୟରେ କେତେ ଦୂର ପ୍ରଯୁଜ୍ୟ? ଆମର ଯେତିକି କଥା ଅଛି ସବୁ 100% ପ୍ରଯୁଜ୍ୟ। ଯେକୌଣସି ଇଏ ହଉଛି ଆପ୍ତବାକ୍ୟ। ବାପା ମା ଯଦି ସତ୍ପଥରେ ଯିବେ, ପିଲା ସତ୍ପଥରେ ଯିବାର ଇଏ ହଉଛି ଅଧିକ। କୋଉଠି କାଁ ଭାଁ ହବ। ଉଦାହରଣ ସ୍ୱରୂପ, ବାପା ମା ଖରାପ ବାଟରେ ଯାଉଥିବେ, ପୁଅ ଭଲ। ଆମର ଅଛନ୍ତି ନା, ହିରଣ୍ୟକଶିପୁର ପୁଅ କିଏ? ସେ ପ୍ରହ୍ଲାଦ। ପ୍ରହ୍ଲାଦ ଭଲ, ଠାକୁରଙ୍କ ଭକ୍ତ। ତାଙ୍କ ପୁଅ ବିରୋଚନ, ବିରୋଚନ ଟିକେ। ତେଣୁ ବାପା ମା ଭଲ ଥିଲେ ବି ପୁଅ ଯଦି ଖରାପ ହବ, କାରଣ ସାରୁ ସିନା ଲଗେଇଲ, ସେ ସାରୁ ମୁଣ୍ଡା ହେଇଯିବ, ମୁଣ୍ଡା ସିଝିବନି। ସାରୁ ମୁଣ୍ଡା ଲଗେଇଥିଲ, ସାରୁ ପୁଆ ପାଇଲ, ମୁଣ୍ଡା ମୁଣ୍ଡା ସିଝିବନି। ତେଣୁ ବାପା ମା ଭଲ କାମ କରୁଥିଲେ, ସତ୍ ଉପାୟରେ ଅର୍ଥ ଉପାର୍ଜନ କରୁଥିଲେ, ନିଜ ଜୀବନ ଟିକେ ଭଲ ହଉଥିଲେ, ପିଲାମାନେ ଅଧିକ ପରିମାଣରେ ଭଲ ହେବେ, ପ୍ରଭାବ ପଡିବ। ଜଣେ ସରକାରୀ କର୍ମଚାରୀ ତାଙ୍କର ଅଫିସ ଗୃହରେ ଗୁରୁଙ୍କର ଫଟୋ ରଖି ପୂଜା କରିଥାନ୍ତି, କିନ୍ତୁ ଦୁର୍ନୀତି କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ଏଠାରେ ଭୁଲ କାହାର? ଆଜିକାଲି ତ ଭକ୍ତ ଧାର୍ମିକ। ଶୁଣନ୍ତୁ, ସତ କଥା କହୁଛି, ଶୁଣନ୍ତୁ। ଭୁବନେଶ୍ୱରକୁ ଯିବେ, ଭୁବନେଶ୍ୱରର ଯେତେ ସରକାରୀ କର୍ମଚାରୀ, ଅନ୍ୟାନ୍ୟ କର୍ମଚାରୀ, ସିଏ ସେମାନଙ୍କ ଭିତରୁ 95% ଅଧିକ ସେ କୋଉ କୋଉ ବାବାଙ୍କର ଭକ୍ତ ହେଇଥିବେ। ତା ଭିତରେ ଆମ ନାମ ଯୋଡ଼ି ନିଅନ୍ତୁ। ସେ କୋଉ କୋଉ ବାବାଙ୍କର ନିଶ୍ଚୟ ଭକ୍ତ ହେଇଥିବେ। କିନ୍ତୁ ଦୁର୍ନୀତି ସେମାନେ କରୁଛନ୍ତି ନା ନାହିଁ? ଖାଲି ଫଟୋ ରଖିଦେଲେ କଣ ହେଇଯିବ? ତେଣୁ ଦୋଷ, ଏ ଦୋଷ କାହାର? ମୁଁ ତ ଗୁରୁ ହିସାବରେ ଦୋଷ ମୋର। ମୁଁ ଗୁରୁ ହିସାବରେ କହିବି ଦୋଷ ମୋର, ଆଉ ଅନ୍ୟ ଯିଏ ଯାହା କହୁ ନ କହୁ। ଆଜିର ଯୁବ ସମାଜ କଣ ପାଇଁ ଭକ୍ତି ମାର୍ଗ ବା ଆଧ୍ୟାତ୍ମିକ ମାର୍ଗ ଠାରୁ ଦୂରେଇ ଯାଉଛନ୍ତି? ମୋ ଗୁରୁଦେବ କହିଲେ ତିନୋଟି ଶବ୍ଦ, ଇଂରାଜୀରେ ହେଉଛି ହେରିଡିଟି, ଏନଭାୟରନମେଣ୍ଟ ଆଣ୍ଡ କଲଚର। ତାକୁ ଯଦି ଆମେ ଭାଷାରେ କହିବା, ପ୍ରଥମେ ହଉଛି ପୂର୍ବଜନ୍ମର ସଂସ୍କାର, ପରିବେଶ ଏବଂ ନିଜର କର୍ମଧାରା। ପୂର୍ବଜନ୍ମର କିଛି ସଂସ୍କାର ଥିବ, ଯାହାଫଳରେ ସେ ଏପଟ ସେପଟ ହବ। ଉଦାହରଣ ସ୍ୱରୂପ, ମୋ ସାଙ୍ଗ ମତେ ସିଗାରେଟ ଖାଇବାକୁ କହିଲା, ଭଲ କରି ବୁଝେଇଲା, ବୁଝେଇ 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 ଗୋଟିଏ ଦିନ ମୋ ହାତରେ ସିଗାରେଟ ଧରେଇ ଦେଲା। ସିଏ ହଉଛି 1978 ମସିହା ସେପ୍ଟେମ୍ବର ମାସ, ଗଣେଶ ପୂଜା। ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେଇ ସାରି ଆମ ଛାତ୍ରାବାସରେ ଭଲ ରୋଷେଇ ହେଇଥାଏ, ପ୍ରସାଦ ପାଇସାରି ସିଗାରେଟ ଖଣ୍ଡେ ଧରିଲି। ଆଉ ମୋ ଜୀବନରେ ଗୋଟିଏ ଥର ସେ ସିଗାରେଟ ଟାଣି ଟାଣିକି, ତା ନାଁ କୁଲ, କୁଲ ଥିଲା ତା ନାଁ, ତା ଟାଣି ଟାଣିକି ଫୋପାଡ଼ି ଦେଲି। ମୋ ଜୀବନ ସେ ପ୍ରଥମ ଶେଷ। ଯଦି ମୋ ଟିକେ ଦୁର୍ବଳ ହେଇଥାନ୍ତି, ମୁଁ ଯଦି ଟିକେ ଦୁର୍ବଳ ହେଇଥାନ୍ତି, କଣ ହେଇଥାନ୍ତା? ଆଉ ଟାଣିଥାନ୍ତି, ଆଉ ଟାଣିଥାନ୍ତି, ଆଉ ଟାଣିଥାନ୍ତି। ଖାଲି ପ୍ରସଙ୍ଗ ଦୃଷ୍ଟିରୁ କହୁଛି। ଏଇ ଯୋଉ ଆମେ ଯୋଉ କହୁଛୁ ନା ହେରିଡିଟି, ଜନ୍ମ ଦେଇଥିବା ଯେ ବାପା, ତାଙ୍କର ଟାଣିବା ଅଭ୍ୟାସ ଥିଲା, ହଁ, ତ ଆମେ ତ ଟାଣିବୁ। ମୋର ସାଙ୍ଗ, ତାଙ୍କ ମୋ ସାଙ୍ଗ କିନ୍ତୁ ବାପାଙ୍କ ଗଞ୍ଜେଇ ଛଡେଇଲେ, ଆମେ ଆମ ବାପାଙ୍କ ଇଏ ଟାଣିବା ଛଡେଇ ଦେଇଛୁ। ତ ସିଏ ଗଞ୍ଜେଇ ଖାଇବା କେମିତି ଛାଡ଼ିଲେ ନା? ତିନିଟା ପୁଅ କଲେଜରେ ପଢୁଥାନ୍ତି, ବାପା ଗଞ୍ଜେଇ ଟାଣନ୍ତି। ପିଲାଙ୍କର ମନ ଖରାପ ଯେ ବାପା ଗଞ୍ଜେଇ ଖାଉଛନ୍ତି। ଦିନେ କଣ କରୁଛନ୍ତି, ଛୁଟିରେ ପିଲାମାନେ ଆସୁଛନ୍ତି ଘରକୁ। ଘରକୁ ଆସି ମାକୁ କହିଲେ, ଆମେ ଯାଉଛୁ ଉପରକୁ, କବାଟ ବନ୍ଦ କରି ଛାତ ସିଢି ବାଟ ବନ୍ଦ କରିଦଉଛୁ। ଆଉ ଡବା ନେଇକି ଯାଇଛନ୍ତି, ବାପାଙ୍କ ଗଞ୍ଜେଇ ଡବା, ଚିଲମ ସବୁ ନେଇ ଉପରେ ପଡୁଛନ୍ତି, ଗଞ୍ଜେଇ ଗନ୍ଧ ଆସୁଛି। ବାପା ଗଞ୍ଜେଇ ଟାଣିକି ସନ୍ଧ୍ୟା ବେଳେ ମୁଠା ପଟେ ଯାଆନ୍ତି, ଫେରିକିରି ଆସି ପହଞ୍ଚିଲେ, ପିଲାମାନେ କୁଆଡେ ଗଲେ? ନା, ପିଲାମାନେ ଉପରେ କଣ କରୁଛନ୍ତି? ସେ ତମ ଡବା ଫବା ଧରିକି ସେ ଗଞ୍ଜେଇ ଗନ୍ଧ ଆସୁଛି। କହିଲେ, କଣ ସେମାନେ ଗଞ୍ଜେଇ ଖାଇଲେ? ହେ ଭଗବାନ, ଆଜିଠୁ ଛାଡ଼ିବି। ସେ କବାଟ ବାଡ଼େଇକି କହିଲେ, କବାଟ ଖୋଲ, ଆଜିଠୁ ଗଞ୍ଜେଇ ଛାଡ଼ିବି। ତ ପିଲାମାନେ ଏଠି ହଉଛି କଣ କି, ପରିବେଶ ବଦଳି ଯାଉଛି। ଏବଂ ପରିବେଶ, ପିଲାମାନେ ସାଙ୍ଗମାନଙ୍କ ଦ୍ୱାରା ପ୍ରଭାବିତ, ବୟସ୍କ ଲୋକଙ୍କ ଦ୍ୱାରା ପ୍ରଭାବିତ, ଚଳଚ୍ଚିତ୍ର ଦ୍ୱାରା ପ୍ରଭାବିତ, ଦୂରଦର୍ଶନ ଦ୍ୱାରା ପ୍ରଭାବିତ। ବର୍ତ୍ତମାନ ନେତାମାନେ ପିଆଇ ଦଉଛନ୍ତି, ନେତାମାନେ ପିଆଇ ଦଉଛନ୍ତି, ପିଅ। ମନୁଷ୍ୟ ମାୟାଜାଲରୁ ବାହାରିବା ପାଇଁ କଣ? ମାୟାଧରକୁ ଧର। ମାୟାଧରକୁ ଧରିଲେ ମାୟାରୁ ମୁକ୍ତ ପାଇବ। ଗୁରୁଦେବ ଗୋଟେ ବଙ୍ଗଳାରେ ଗୀତ ପଦେ ଗାଆନ୍ତି। ଗୀତ ହଉଛି ଯେ ମାୟାମୟୀ ଜାଲ ପକେଇଛନ୍ତି। ସେ ମାୟାମୟୀ ହଉଛନ୍ତି ଜଗତ ଜନନୀ। ସେ କେଉଟଣି ଭଳିଆ ସେ ଜାଲ ପକଉଛନ୍ତି। ସେ ଜାଲ ପକେଇବ, ଜାଲ କେବେ ପଡିବ କୋଉଠି? ଏଠି ଲୋକ ଠିଆ ହେଇଛି, ଜାଲ ପକେଇବ, ଜାଲ ପଡିବ ଦୂରରେ। ଯିଏ ଜାଲ ପକଉଥିବା ଲୋକ ପାଖକୁ ଚାଲି ଆସିବ, ସେ ଜାଲରେ ପଡିବନି। ମାୟା ରୂପକ ଜାଲରେ ପଡିବ ଯିଏ ମାୟାଧରଙ୍କଠୁ ଦୂରେଇ ଯାଇଥିବ। ମାୟାଧର କୃଷ୍ଣ। ତେଣୁ ତାଙ୍କୁ ଭଲ ପାଇଲେ ମାୟା କିଛି କାମ କରିବନି।